माघ सप्तमी के आम चलू ए टोटाल लोक हाउसफुल आगे जाऊँगी राति हूँ देखे दूसरी रातिटा हूँ आमर बर्तमान 11:25 आम जाऊँ चंद्रभागा को एरोडम फील्ड रे बाइक पार्किंग कर जाऊँ बुड़ पके बहुत लोग आम पछरे आगे भी बहुत लोग जाऊँ भाई आमर खाऊँ ना पैसा नदे खाया यही जगह मिलूँ प्रसाद वितरण केन्द्र आम ये जा खाइलु बहुत भल जिन रहा खाई सारा पर मन पड़ा भिड करा तेणुक कलु आइटम बहुत जिन रोचे पनीर पनीर सब खिचड़ी साधा डाली डालमा कोबी सब सब पोटल कुरुमा दही बैगण काकुड़ी सालाड दौंथे ना जो जगह प्रवचन दिया हुए से लोक शुणी बर्तमान प्रवचन केत शुण 12टा बाजिले बारह 15 The time is हाय फ्रेंड्स वर्तमान गोवा जाने की उम्र है लेकिन हम समुद्र किनारे में मजा ले रही हूँ। देखिए हम लोग अभी सो रहे बाली पे सो रहे हैं। ये मैं हूँ और ये मेरा दोस्त दोनों लाइट नहीं आ रहे तो गांडवा चंदू है मजा ला रहे हैं। काल सुबह हो गया तो आपको वीडियो में सब कुछ दिखाऊंगा। बाली रे सोचु भारी स्ट्रगल लास्ट को बादाम खाया पड़ला आमर बीचटा बहुत पाखे अच्छी बहुत लोग अच्छे बाली शुझे आम भाई जन शुई पड़े डाकीदेला 450 वर्ष डाइल पार मोह जीवा जाए बड़ दंडे थो रही जग बंधु मो गोसाई आपण मैंने ठीक ना धरिया जय ध्वनि करने पछाऊँ। धन्यवाद।
ଶୁଣ ପ୍ରାଣ ସରି କହୁଅଛି ମୁହିଲ କହୁଅଛି ମୁହି ଶ୍ରୀକ୍ଷେତ୍ରରେ ଅଟକି ଗଲି ବଡ଼ ଦେଉଳରେ ଭକ୍ତ ମେଳରେ ବଡ଼ ଦେଉଳରେ କହିଦେଲେ ଚୁଲି ଲଗାଇବି ରେ ମୋର ନବନାଗର ଜମା କରିବି ନାହିଁ ଉଜୁରରେ ମୋର ନବନାଗର ଖଡ଼ା ସାଙ୍ଗ ସଙ୍ଗେ ଝୁମ୍ପୁରି ମିଶାଇ ସୋରିଷ ତେଲେ ଭାଜିବୁ ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ ଗୋଟା ପିଆଜ ପକେଇଥିବୁ ଲୋ ମୋର ନବନାଗରୀ ଥରେ ଖାଇଲେ ହୋଇବି ଛୁରୀ ଲୋ ମୋର ନବନାଗରୀ ଗଛରେ ଝୁମ୍ପୁରି ଶୁଖିତ ଗଲାଣି ଆଉ କି ଅଛି ସୁଆଦ ବୁଢ଼ା ଖଡ଼ା ଗଛ ପତର ସହିତେ ବୁଢ଼ା ଖଡ଼ା ଗଛ ପତର ସହିତେ ଭାଜିଲେ ଲାଗିବ କିଶୋରୀ ମୋର ରସିକ ରାଜା ତାକୁ ଖାଇଲେ ନାହିଁ ମଜାରେ ମୋର ରସିକ ରାଜା ଶାଗ ରନ୍ଧା କଥା ଜଣା ପଡ଼ିଲା ଲୋ ଦେଖାଉ କେତେ ଚାତର ଜାଣିଲି ତୋ ହାତେ ଖଡ଼ା ସିଝିବନି ଜାଣିଲି ତୋ ହାତେ ଖଡ଼ା ସିଝିବନି ହେଉ ଖାଲି ଫର ଫର ଲୋ ତୁଟା ବଡ଼ ମିଛେଇ ଗୁଣ କହିଲେ ସରିବ ନାହିଁ ଲୋ ତୁଟା ବଡ଼ ମିଛେଇ ମୋ ଗୁଣଟା ଖରାପ ଆଉ ତମ ଗୁଣଟା ଭାରି ଭଲ ଆଲୋ ଖୁଣ୍ଟ ଦୋଷ ତମ ବଂଶ ଗୁଣ ଯାହା ତୋ ଗୁଣ ବି ସେଇଆ ତୁ କଣ ସ୍ୱର୍ଗରୁ ଖସି ପଡ଼ିଛୁ କି ହେଇଟି ଯାହା କହ ପଛେ ମୋ ବଂଶ ନା ଜମା ଧରଣୀ ନାସାଭର ପିଲା ତ କହିଲେ ବାଧା ଲାଗିଯାଉଛି ରହେ ତୁମ ଜମିଦାର ପଣି ମୁଁ ଜାଣିଛି ଚାଉଳ କିଣା ନା ବାଜୁଛି ବୀଣା ପୁଅର ଚାତର ଦେଖ ଆଲୋ ଗୋଜି ମୁହିଁ ତୁ ଲଣା ଖାଇ ଜାଣିବୁ କାହିଁ ସୁଆଦ ଯାହା କହିଲେ ତୁ ଗାଲୁ ମାରୁଅଛୁ ଯାହା କହିଲେ ତୁ ଗାଲୁ ମାରୁଅଛୁ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ତୋ ବୋପା ବଂଶ ଗୁଣ ପୁରୁଷ ପଣିଆ କାଲି ବଉଳ ଅମାସ୍ୟା ଯାଇଥିଲା ପିଠା ଦିଟା ଆଣୁନ ଖାଇଦେବା ଆହେ ତମେ ତ ଘରେ ନଥିଲ କାହା ପାଇଁ ପିଠା କରିଥାନ୍ତି ଏବେ କହୁନ କି ପିଠା ଖାଇବ ସାଙ୍ଗେ ସାଙ୍ଗେ କରିଦେବି ମୁଗ ମଣ୍ଡା ତୁ କରିବୁ ମୁଣ୍ଡ କରିବୁ ମରିଚ ଦେବୁ ନଡ଼ିଆ ଅଦା ଜୁଆଣି ପକେଇବୁ ପାଗ ଜାଣି ଗଢ଼ିବୁ ପିଠା ଚମ୍ପା ମାଳ ଲୋ ଚମ୍ପା ମାଳ ଲୋ ଚମ୍ପା ମାଳ ତାକୁ ଖାଇଲେ ବହିବ ଲାଳ ଲୋ ଚମ୍ପା ମାଳ ରଜକୁ ସଜ ହୋଇଥା ପୋଡ଼ ପିଠା ଦେବି ମନେ ରଖିଥା ଦୋଳି ପରେ ଝୁଲୁଥିବ ଖଣ୍ଡକୁ ଖଣ୍ଡ ସବୁବେଳେ ରାସ୍ତା ହେଉଛି ଏଇ ପୋଖରୀ ଭିତରକୁ
ତେଣୁ ସମସ୍ତଙ୍କୁ ଅନୁରୋଧ ଦୟାକରି ବ୍ୟାରିକେଡ୍ ଭିତରକୁ ପ୍ରବେଶ କରନ୍ତୁ ଏବଂ ଯେଉଁମାନେ ଏଠି ରୋଷେଇବାସ ଯାହା କରିଥିଲେ ତାକୁ ଠିକ୍ ଟାଇମରେ ଖାଆପିଆ କରି ଯୋଉ ଚୁଲି ଗୁଡ଼ିକ ଲିଭେଇକି ନିଆଁ ଯୋଉ ଜାଳିଛନ୍ତି ତାକୁ ଟିକେ ପୋତି ଦିଅନ୍ତୁ କିମ୍ବା ପାଣି ପକେଇ ଲିଭେଇ ଦିଅନ୍ତୁ କାରଣ ଆପଣମାନେ ପୁଣି ସେଇପଟେ ହିଁ ଫେରିକି ଯିବେ। चलें ये भल देवे ଦେଖାଯାଉ